ହଳଦୀ କଥା ଆସିଲେ କନ୍ଧମାଳ ନାହିଁ ଯଥେଷ୍ଟ। କନ୍ଧମାଳ ହଳଦୀ ଚାଷୀଙ୍କୁ ମିଳୁନି ଉପଯୁକ୍ତ ମୂଲ୍ୟ। ହଳଦୀ ଚାଷରୁ ମୁହଁ ଫେରାଇବାକୁ ବସିଲେଣି ଚାଷୀ। କେବଳ ରାଜ୍ୟ ନୁହେଁ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କନ୍ଧମାଳ ହଳଦୀର ବେଶ୍ ନାଁ ରହିଛି। ହେଲେ କନ୍ଧମାଳର ହଳଦୀ ଚାଷୀ ସେହି ପରିମାଣର ଲାଭ ପାଇପାରୁନାହାନ୍ତି। ଗତ 3-4 ବର୍ଷ ହେଲାଣି ହଳଦୀର ମାନ୍ଦାବସ୍ଥା ଦେଖାଦେଇଛି। ହଳଦୀ ଚାଷୀ ତାର ଉତ୍ପାଦିତ ହଳଦୀକୁ କମ୍ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ତେବେ ବିଗତ ବର୍ଷ କନ୍ଧମାଳ ହଳଦୀକୁ ଉତ୍କୃଷ୍ଟ ମାନ ଯୋଗୁଁ GI ଟ୍ୟାଗ୍ ମାନ୍ୟତା ମିଳିଛି। ହେଲେ ମୁଣ୍ଡ ଛାଳ ତୁଣ୍ଡରେ ମାରି ବର୍ଷ ସାରା ପରିଶ୍ରମ କରି ହଳଦୀ ଚାଷ କରି ଶେଷରେ ଉତ୍ପାଦିତ ହଳଦୀକୁ ଉଚିତ ଦରରେ ବିକ୍ରି କରିପାରୁନି ଚାଷୀ। କମ୍ ମୂଲ୍ୟରେ ମୁନାଫାଖୋର ବ୍ୟବସାୟୀମାନଙ୍କୁ ବିକ୍ରି କରିବାକୁ ସେ ବାଧ୍ୟ ହେଉଛି। ହଳଦୀ ଚାଷରେ ଯଦି ଆମର ଏତେ ପରିଶ୍ରମ କରିକରି ପଇସାଟେ ମିଳୁନାହିଁ, ସରକାର ଦେଉନାହିଁ, ତୁଚ୍ଛା ବୃଥା ଗଲା, କ'ଣ କରିବାର ସେଟା? ଆଉ କାମ କରିବୁ କ'ଣ? ସେଥିପାଇଁ ଆଉ ଆମେ ଏ ପରିଶ୍ରମ କରିକରି ଚାଷଟା ଏବେ ହେଉନାହିଁ। ସରକାରୀ ଯଦି ଉଚିତ ପଇସା ଦେଉଥାନ୍ତି ବୋଇଲେ ଆମର ମନଟା ଗଦଗଦ ଲାଗ୍ତା କି ଆଉ କାମ କରିବାକୁ ଇଚ୍ଛା ଲାଗ୍ତା, ହଳଦୀ ଚାଷଟା ଆରୁ ମିଶା ଆଉ ବଢ଼ିଯାଇତା। ଇଏ କରାହେଉଛି, ସିଝା ହେଉଛି, ଶୁଖା ହେଉଛି, ବହୁତ ପରିଶ୍ରମ ଲାଗୁଛି। ଏ ମାଘ ପଣରେ ହଳଦୀ ଖୋଳା ହେଉଛି, ଚୈତ ବସରେ ଲଗା ହେଉଛି, ରେଟ୍ ଦେଖା କିଛି ନାହିଁ ଆଉ କ'ଣ, 40-50 ଏମିତି ଯାଇକିନା ଦେଇ ଦେଉଛୁ ଆଉ। ଲଗା ହେଉଛି ଆଜ୍ଞା, 1-2 ଏକର ଲଗା ହେଉଛି, ହଳଦୀ ହେଉଛି, ହେଲେ କ'ଣ ହେବ? ରେଟ୍ ନାହିଁ ବୋଲି ଆଉ କରିବାକୁ ଇଚ୍ଛା ବି ଲାଗୁନାହିଁ, ହେଲେ କନ୍ଧମାଳରେ ହେଉଛି ବୋଲି ନିଜେ ଖାଇବା ପାଇଁ ଟିକେ ଲଗାଉଛୁ ଆଉ। ଏବେ ହଳଦୀ ଅମଳ ସମୟ, ତେବେ କେମିତି କ୍ଷେତରୁ ହଳଦୀ ଅମଳ ହୋଇ ମାର୍କେଟକୁ ଆସେ ଆସନ୍ତୁ ଜାଣିବା। ସକାଳୁ ସକାଳୁ ଚାଷୀ ପଦରକୁ ଆସି ହଳଦୀ ଖୋଳେ, ଆଉ ଏହାକୁ ଖୋଳିବା ପରେ ତାକୁ ଭଲ କରି ସଫା କରିବା ପରେ ସିଝା ଯାଏ, ଆଉ ତାପରେ ଶୁଖାଇ ଏହାକୁ ବଜାରରେ ବିକ୍ରି କରାଯାଏ। ତେବେ ପ୍ରତିବର୍ଷ ଏପ୍ରିଲ ଓ ମେ ମାସରେ ହଳଦୀ ଲଗାଯାଇଥାଏ, ଆଉ ଫେବୃଆରୀ ମାର୍ଚ୍ଚରେ ଖୋଳାଯାଏ। କନ୍ଧମାଳ ଜିଲ୍ଲାରେ ଥିବା 12 ଯାକ ବ୍ଲକରେ ହଳଦୀ ଚାଷ ହୋଇଥାଏ। ହେଲେ ବିଶେଷ କରି ଜିଲ୍ଲାର ଦାରିଙ୍ଗବାଡ଼ି, ବାଲିଗୁଡ଼ା, ରାଇକିଆ, କେ ନୂଆଗାଁ, ଜି ଉଦୟଗିରି, ଫିରିଙ୍ଗିଆ ଆଦି ବ୍ଲକରେ ଅଧିକ ଚାଷ ହେଉଥିବା ଦେଖିବାକୁ ମିଳୁଛି। ତେବେ ଚଳିତ ବର୍ଷ ଜିଲ୍ଲାରେ 13,000 ହେକ୍ଟର ଜମିରେ ହଳଦୀ ଚାଷ ହୋଇଛି, ଆଉ 25,000ରୁ ଉର୍ଦ୍ଧ୍ୱ ମେଟ୍ରିକ ଟନ୍ ହଳଦୀ ଉତ୍ପାଦନ ଲକ୍ଷ୍ୟ ରଖାଯାଇଥିବା କସମର ସାଧାରଣ ସମ୍ପାଦକ କହିଛନ୍ତି। ଆଗ୍ରହ କମିଗଲାନ, ଆଗ୍ରହ କାହିଁ କମିଗଲାନ ବୋଇଲେ ରେଟ୍ ତ ନାହିଁ, ଆଉ ଏବେ ରେଟ୍ ତ 50 ଟଙ୍କା ହେଉଛି ବୋଲି ଆଗରେ ଆମେ 100 ଟଙ୍କାରେ ବିକି ପାରୁଥିଲୁ, ଏ 50 ଟଙ୍କାରେ ଆର ଆଗ୍ରହ ହେଉଛି। ଏବେ ରେଟ୍ ବାଟ କେମିତି ବଢ଼ି ଚାଲିଛି, 1 ନମ୍ବର ହଳଦୀ, କନ୍ଧମାଳ ହଳଦୀ 1 ନମ୍ବର ବୋଲି କୁହାଯାଉଛି, କିନ୍ତୁ ରେଟ୍ ଉଚିତ ରେଟ୍ ନାହିଁ। ହଳଦୀ ଚାଷରୁ ଆମକୁ ସବୁ ବର୍ଷ ମୁଣ୍ଡ ଯାହା ଲୁଗାପଟା ଅତୃତ ସବୁ କାମ ହୋଇଯାଉଥିଲା, ଏବେ ଆଉ ତ ହଳଦୀ ସେ କମିଗଲା ସବୁ, ଯେମିତି ଆରୁ ସବୁ ରେଟ୍ ବାଟ କମିଗଲା, ଇଆଡ଼େ ଅନ୍ୟ ରେଟ୍ ବାଟ ବଢ଼ି ଚାଲିଲା, ସେଥିପାଇଁ ଇଚ୍ଛା ହେଉନାହିଁ ହଳଦୀ କରୁଛୁ ଆଜ୍ଞା। ଏବେ ଟିକେ ଦେଖିଲେ ଭାବିଲେ କମିଯାଉଛି, ଯେ ଦରଦାମ ଦେଖିବାରୁ ତ ଆମେ ଟିକେ କଟାଇ ଦେଉଛୁ, ନହେଲେ ଆଗ 6-7 କୁଇଣ୍ଟାଲ ପାଉଥିଲୁ, ଏବେ ଭାବିଲେ 4 କୁଇଣ୍ଟାଲ ହଳଦୀ ପରେ ହେଉଛି, ସବୁଦିନ ତ ଛାଡ଼ି ଦେଉଛୁ, ଆର କ'ଣ କରୁ, ରେଟ୍ ବାଟ ନାହିଁ, ସେ କଥା ହିସାବରେ ତ କମ୍ କରିଦେଉଛୁ ଆରୁ। DRDOର ହେଲ୍ପ ନେଇକି ଆମେ ସେମାନଙ୍କୁ ଗୋଟେ ମାନେ କସମ ଭଳିଆ ଗୋଟେ ସଂସ୍ଥା କ୍ରିଏଟ୍ କରିବା ପାଇଁ ଉତ୍ସାହିତ କରାଉଛୁ, ଆଉ ନିକଟ ଭବିଷ୍ୟତରେ ମାସରେ ବୋଧେ ସେ ଟ୍ରେନିଂ ମଧ୍ୟ ଆରମ୍ଭ ହୋଇଯିବ। ପାଖାପାଖି 108 ଆମର ଏ 178 PG ପ୍ରଡ୍ୟୁସର ଗ୍ରୁପ୍ ଆମେ କ୍ରିଏଟ୍ କଲୁଣୁ, ଯାହା OLM କ୍ରିଏଟ୍ କରିଛି। ତ ମୁଁ ଭାବୁଛି ଯେ ପୁରା ଜିଲ୍ଲାରେ ଯଦି ଏମିତି ଗ୍ରୁପ୍ ମାନେ ନିଜ ନିଜର ଇଏରେ କରିବେ, ସ୍ୱୟଂଚାଳିତ ହେଇକି କସମ ଭଳିଆ କିଛି କରିବାକୁ ଇଏ କରିବେ, କସମ ତ ନିଶ୍ଚୟ ଅଛି ହେଲ୍ପ କରିବାକୁ। ତ ମୁଁ ଭାବୁଛି ସେମାନଙ୍କର ଯେଉଁ ଅସୁବିଧାଟା ଅଛି, ଯେ ପଇସାର ଅସୁବିଧା ପାଇଁ ସେମାନେ ଚାଷଟା ଛାଡୁଛନ୍ତି, ନିକଟ ଭବିଷ୍ୟତରେ ସେଇଟା ସର୍ଟ ଆଉଟ୍ ହେବ। ତେବେ ଗତବର୍ଷ କରୋନା ମହାମାରୀ ପାଇଁ ସରକାର ଲକ୍ଡାଉନ୍ ଘୋଷଣା କରିଥିବା ଯୋଗୁଁ କନ୍ଧମାଳ ହଳଦୀ ଚାଷୀମାନେ ହଳଦୀ ବିକ୍ରି କରି ନପାରି କ୍ଷତି ସହିଥିଲେ, ଆଉ ଏ ବର୍ଷ ମଧ୍ୟ ସମାନ ସ୍ଥିତି। ତେବେ ସରକାର ଓ ଜିଲ୍ଲା ପ୍ରଶାସନ ହଳଦୀ ମଣ୍ଡି ଖୋଲି ଚାଷୀଙ୍କଠାରୁ ଉପଯୁକ୍ତ ମୂଲ୍ୟରେ ହଳଦୀ କିଣିବା ପାଇଁ ଦାବି ହୋଇଛି। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।